एसएचजी महिलांको सरकार और शासक दल द्वारा राजनैतिक व्यवहार नहीं पुणी सामनाकु आसला चित्र देखंतु जो भिजुआल सामनाकु आसी जे यूनिफॉर्म पिंधी भुवनेश्वर अंतरराष्ट्रीय विमान बंदर टर्मिनाल रु बाहर अनेक महिला दुबई रु भुवनेश्वर आसुथिबा विमान रे पहुंचिबा परे एहा हेउछि एसएचजी महिला मानकर विमान बंदर रु बाहरुथिबार दृश्य बाहरे राज्य सरकार को टूरिज्म डेवलपमेंट कॉर्पोरेशन बस ठिया होई और से नेपाई आसी एसएचजी महिला दुबई एक्सपोजर टीम रही रही सबुबले विवाद रे टीम टी रही आसी बीजेडी निर्वाचन में महिला मान दलय काम व्यवहार पर सरकारी खर्च में दुबई पठाऊता बीजेपी पूर्व अभियोग करता निर्वाचन आचरण विधि लागू होगा भी सरकारी योजन महिला मैंने दुबई जावाक नहीं आदर्श आचरण विधि उल्लंघन होता अभियोग गत मार्च 23 तारीख में सीईओ को भेटी अभियोग करता बीजेपी प्रतिनिधि दल आई हूँ तार दृश्य कैमरा रे वीडियो कहदेबा परे एसएचजी महिला को एने प्रश्न पचारी थिला आम टीम हेले एसएचजी महिला मुह खोलिले नाही कौन रुचेबा को चेष्टा करथरे तांकु ने उठिचे प्रश्न सब एकरा जो पिंचेडी मु खोलि केनु କିଛି ଲାଭ ନାଇଁନ ଗ୍ରୁପ କରିଛୁ କିଛି ଆୟୋଜନ ନାଇଁ କରିପାରବାର ନା ବିକ୍ରି ବଟା କିଛି ବାହାରକେ ନାଇଁ ଯିବାର ଆଉ ଯଦି ଯିବୁ ବୋଲେ ଆମର କେ 10,000-12,000 କମାନି ରୋଜଗାର ନାଇଁନ ଘରେ ବସିକି ରହିଗଲେ କେନ୍କି ଆମେ ସଂଗ୍ରହ କରି ଦେଇପାରମୁ ସରକାର ସବୁ କିଛି ସୁବିଧା କରୁଛନ୍ ବି ଆଉ ସୁବିଧାରେ ଆମେ ପଡ଼ୁଛୁ ବି ଆଉ ମା ମାନେ କେନ୍ସି ସୁବିଧା ସରକାର ତରଫରୁ ଆଉ ଟିକେ ହେବାର ଯୋଜନା ଅଛି ଆଉ ଯୋଜନା ବଢ଼ାବେ ଆଉ ସମସ୍ତଙ୍କର ଉପକୃତ ଯଦି ହେବା ଆମର ମା ମାନଙ୍କର କିଛି ସୁବିଧା ହେଇପାରିବ ବୋଲି ଆମର ଆଶା ନାଇଁ ନାଇଁ ଆମର କୌଣସି ଲୋକକୁ ନେଇନାହାନ୍ତି କୌଣସି ମା ମାନେ ଯାଇନାହାନ୍ତି ଆମକୁ ସରକାର ଜଣେଇ ନାହାନ୍ତି ନା ସର୍ଭେ ହେଇନି ଆମେ କେମିତି ଜାଣିବୁ ଯେ ଏସଏଚଜି ଗ୍ରୁପ ବୋଲି ଆମେ ବାହାରକେ ସରକାର ନେଇଛନ୍ତି ବୋଲି ଜାଣିବୁ ନ୍ୟୁଜ ମାଧ୍ୟମରେ ଯାହା ଦେଖୁଛୁ ଖାଲି ସତ କିନ୍ତୁ ଆମର ବାଣୀରେ ସତ୍ୟ ନାଇଁ ଆସବା ଯେ ଆମେ ସମସ୍ତ ଗ୍ରୁପ ମାନଙ୍କୁ ନେଉଛନ୍ତି ଦୁବାଇ କିନ୍ତୁ ଆମ ପଶ୍ଚିମ ଓଡ଼ିଶାରେ ଆମେ କେହି ନୁହେଁ ଯାଉ ଆମର ବି ଟିକେ ଦୁବାଇ ଦେଖବାର ଲାଗି ଇଚ୍ଛା ହଉଛେ ଆମର ଗ୍ରୁପ ମାନେ ସବକର ଭଉଣୀ ମାନଙ୍କର ଇଚ୍ଛା ହଉଛେ ବିଦେଶ ଯିବାର ଲାଗି ତେଣୁ ସରକାର ଯଦି ଏତିକି କରତେ ଆମର ପଶ୍ଚିମ ଓଡ଼ିଶାକେ ଟିକେ ଧ୍ୟାନ ଦେତେ ବେଲେ ଆମେ ବି ଟିକେ ଦୁବାଇ ବୁଲି ଆସୁ ଆଉ ହଁ ଆମେ ନ୍ୟୁଜରେ ଦେଖୁଛେ ସବେ ଯାଉଛନ୍ତି ତାଙ୍କୁ ସୁଟ୍ ବିଲ୍ ଦିଆ ହଉଛେ ପ୍ରେସିଡେଣ୍ଟ ସେକ୍ରେଟେରୀ ମାନଙ୍କୁ କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ନୁହେଁ ଦିଆ ହୁଏ ସେମାନେ ଇଚ୍ଛା ଅଛି ଆମର ବି ସେ ଏସି ରୁମ୍ ଭିତରେ ବସିବୁ ସୁଟ୍ ପିନ୍ଧିବୁ ଆମ ସମସ୍ତଙ୍କର ଇଚ୍ଛା ଅଛି ସବକର ଇଚ୍ଛା ଅଛି ଆମେ ଘରୁ ବାହାରି ଫ୍ଲାଇଟ୍ରେ ଯିବୁ ଆମେ ଘରୁ ବାହାରି ନାଇଁ ପାରବାର ବେଲେ ଆମର ସମସ୍ତେ ଏଇ ଭଉଣୀ ମାନେ ଯଦି ଟିକେ ଯିବେ ବୋଲେ ଆହୁରି ଉପକୃତ ହେବେ ସରକାରକୁ ବି ଧନ୍ୟବାଦ ଦିଆହେବା ସମସ୍ତେ ଖୁସି ହେବେ ଯଦି ମହିଳାମାନଙ୍କ ପାଇଁ ଏତେ ସରକାର ଯୋଜନା କରୁଛନ୍ତି ଆମକୁ ବି ଥରେ ଗାଈ ନଉନ୍ ବୁଲେ ସମସ୍ତଙ୍କୁ ବି ନଉନ୍ ଆମର ପଶ୍ଚିମ ଓଡ଼ିଶାର ମହିଳାମାନଙ୍କୁ ତ ନଉନ୍ ପହିଲା ସେପଟେ ତ ନେଇ ଯାଉଛନ୍ ଆମକୁ ଟିକେ କାଇଁ ଏତେ ହତାଦାର କରୁଛନ୍ ତେଣୁ ନଉନ୍ ସ୍ପେସିଆଲି ଆମର ଓଡ଼ିଶାକେ ଯଦି ଦେଖମା ସବୁ ଏସଏଚଜି ଗ୍ରୁପ ମାନଙ୍କୁ ଟାର୍ଗେଟ ଦିଆହଉଛି ଏତିକି ଏତିକି ତମେ ଗ୍ରୁପ କର ଅଙ୍ଗନବାଡ଼ି ମାନଙ୍କୁ ଟାର୍ଗେଟ ଦିଆହଉଛି ଏତିକି ତମେ ଗ୍ରୁପ କର ସେତି ଗରିବ ମହିଳା ନାହିଁ ଭଲ ଘର ମହିଳାମାନେ ବି ସମସ୍ତେ ଏସଏଚଜି ଗ୍ରୁପ ଆଜିକାଲି କରଲେନ ଆଉ ଲାଭ ବେଲେ ହେନ୍ତା କିଛି ଖାସ ନାଇଁ ପାଇବାର କିନ୍ତୁ ଭୋଟ ବ୍ୟାଙ୍କ ଠିକ ଅଛେ ମୋର କହିବାର ଇଚ୍ଛା ଯଦି ଏମାନଙ୍କୁ ଲୋନ୍ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ଲୋନ୍ ଦେଲା ସମସ୍ତଙ୍କୁ ଠିକ ଅଛି କିଛି ଜଣ ଉପକୃତ ହେଲେ ଠିକ ଅଛି ମୁଇଁ ଆତ୍ମନିର୍ଭରଶୀଳ ଭାରତ ଉପରେ କାମ କରୁଥିଲି ଗରିବ ମହିଳାମାନେ କେନ୍ତା କରି ତାଙ୍କର ଉତ୍ଥାନ କରିବେ ମୁଁ ସେଥିରେ ବହୁତ ଚେଷ୍ଟା କରିଛେ କିନ୍ତୁ କଥା ହଉଛେ ଏମାନେ ବିକ୍ରି କରିବାର ଲାଗି ମାର୍କେଟ ନାଇଁ ପାଇପାରବାର ଯଦି ଏମାନଙ୍କୁ ଏଇ ଦିଗରେ ସବୁ ଏସଏଚଜି ଗ୍ରୁପ ମାନଙ୍କୁ ଟ୍ରେନିଂ ଦିଆଯାଉ ସବୁ ଏସଏଚଜି ଗ୍ରୁପ ମାନେ କେମିତି କରି ତାଙ୍କର ଜିନିଷ ବାହାରେ ବିକ୍ରି କରିପାରିବେ ସେଥିଲାଗି ଚେଷ୍ଟା କରାଯାଉ ବେଲେ ଯାଇକି ପ୍ରକୃତର ସେ ଉଦ୍ଦେଶ୍ୟଟା ପୂରଣ ହେଇପାରବା ଦେଖନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ଏଥର ଜାଣିଯାଇଛି ଯେ ଲୋକ ବିଜୁ ଜନତା ଦଳରୁ ମନ ଫେରେଇ ସାରିଲେଣି ତେଣୁ ବିଜୁ ଜନତା ଦଳ ଓଡ଼ିଶାରେ ସବୁ ନୂଆ ନୂଆ ଆଇମା କାହାଣୀ ସବୁ ଆରମ୍ଭ କରିଛି ଯେମିତି ଆପଣ ଦେଖିବେ ବିଭିନ୍ନ ପ୍ରକାରର ନୂଆ ନୂଆ କାହାଣୀ ଆରମ୍ଭ କରିଛି ସେଥିରେ ଏସଏସଜି ଗୋଟେ ବଡ଼ ଭୂମିକା ନେଇଛନ୍ତି ଏବଂ ନିର୍ବାଚନ ଚାଲୁଥିବା ସମୟରେ ସେମାନଙ୍କୁ ବାହାରକୁ ନେଇକି ଯିବା ସେମାନେ ଆଜି ଆସିକରି ପହଞ୍ଚୁଛନ୍ତି ଏ ସବୁ କଥାକୁ ଯଦି ଆପଣ ବିଚାର କରିବେ ଏଥିରେ ଦେଖିବେ ଯେହେତୁ ବିଜୁ ଜନତା ଦଳର ଜନାଧାର ଧୀରେ ଧୀରେ କମିବାର ଲାଗିଛି ସେ ଦଳରୁ ଅନେକ ନେତା ସେ ଦଳ ଛାଡ଼ିକରି ବାହାରକୁ ପଳେଇ ଆସୁଛନ୍ତି ତେଣୁ ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।